ପତନ ବଡ଼ ଖବର ମାରି ଆସୁଛି ଭୟଙ୍କର ସୁନାମି ସହରକୁ ଗିଳିଦେବ ସାଗର ଏବେଠୁ ସାବଧାନ ସତ ହବ କି ମାଳିକା ବଚନ ହ୍ୟାଲୋ ଫ୍ରେଣ୍ଡସ୍ ମୁଁ ସତ୍ୟ ଓ ଆପଣ ଦେଖୁଛନ୍ତି ଆଜିର ତାଜା ଖବର ତ ଫ୍ରେଣ୍ଡସ୍ କ'ଣ ରହିଛି ସୁନାମିକୁ ନେଇ ବଡ଼ ଖବର କ'ଣ ରହିଛି ଡିଟେଲ୍ସ ଇନ୍ଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ 22-5 ଖେଳିବ ମିନ ମହାନ ସାଧକ ଅଚ୍ୟୁତାନନ୍ଦଙ୍କ ମାଳିକାରେ ଉଲ୍ଲେଖିତ ଏହି ଉକ୍ତି କେବେ ନା କେବେ ସତ ହେବ ବୋଲି ଆମ ଓଡ଼ିଆମାନଙ୍କ ମନରେ ଦୃଢ଼ ଧାରଣା ରହିଛି ତଥାପି ବି କେତେକ ଏହାକୁ ସହଜରେ ଗ୍ରହଣ କରୁନଥିଲେ କିନ୍ତୁ ଜାତୀୟ ସଂଘର ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତୀୟ ଆନ୍ତଃ ସରକାରୀ କମିଟିର ରିପୋର୍ଟ ଓ ନାସାର ଆକଳନ ପରେ ମାଳିକା ବଚନ ସତ ହେବ ବୋଲି ମାନିବାକୁ ବାଧ୍ୟ ହେବେ ନାସା ଯେଉଁ ଆକଳନ କରିଛି ତାହା ଏବେ ଖାଲି ଓଡ଼ିଶାରେ ନୁହେଁ ବରଂ ଭାରତର ଅନେକ ସହରର ଲୋକମାନଙ୍କୁ ବିଚଳିତ କରିଦେଇଛି 1988 IPCC ପ୍ରତି 5-7 ବର୍ଷରେ ବିଶ୍ୱର ଜଳବାୟୁ ସ୍ଥିତି ସଂକ୍ରାନ୍ତରେ ଅନୁଧ୍ୟାନ କରି ଏକ ବିଶଦ ରିପୋର୍ଟ ପ୍ରଦାନ କରିଆସୁଛି ଜଳବାୟୁ କିଭଳି ପରିବର୍ତ୍ତନ ହେଉଛି ତାପମାତ୍ରା କେଉଁ ହାରରେ ବୃଦ୍ଧି ପାଉଛି ଗ୍ରୀନ୍ ହାଉସ୍ ଗ୍ୟାସ୍ର ନିର୍ଗମନ ମେରୁ ଅଞ୍ଚଳରେ ବରଫ ତରଳିବା ଉଚ୍ଚ ପାର୍ବତ୍ୟ ଅଞ୍ଚଳରେ ହିମସ୍ଖଳନ ଆଦିକୁ ସବିଶେଷ ଅନୁଧ୍ୟାନ କରାଯାଇ ରିପୋର୍ଟ ପ୍ରସ୍ତୁତ ହେଉଛି ଭାରତ ସଂକ୍ରାନ୍ତରେ ନାସା ଯେଉଁ ଆକଳନ କରିଛି ତାହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଉଦ୍ବେଗଜନକ ଗ୍ଲାସିୟର ତରଳିବାରୁ ସମୁଦ୍ର ପତନ ବୃଦ୍ଧି ପାଇଛି ଯାହାଫଳରେ ଭାରତର 12 ସହର ପ୍ରତି ବିପଦ ଘନୀଭୂତ ହେଉଥିବା ନେଇ ନାସା ପକ୍ଷରୁ କୁହାଯାଇଛି ମହାରାଷ୍ଟ୍ରର ମୁମ୍ବାଇ ଗୁଜରାଟର ଓଖା କାଣ୍ଟାଲା ଭାବନଗର ମୋର୍ ମୁଗାଓ କର୍ଣ୍ଣାଟକର ମେଙ୍ଗାଲୋର ତାମିଲନାଡ଼ୁର ଚେନ୍ନାଇ ଓ ତୁତି କୋରିନ୍ ଆନ୍ଧ୍ରପ୍ରଦେଶର ବିଶାଖାପାଟନା କେରଳର କୋଚି ଓଡ଼ିଶାର ପାରାଦୀପ ଏବଂ ପଶ୍ଚିମବଙ୍ଗର ଖିଦରପୁର ଆଦି ସହର ରହିଛି ଏହିସବୁ ସହରଗୁଡ଼ିକ ହେଉଛି ବନ୍ଦର ନଗରୀ ସମୁଦ୍ର କୂଳରେ ହିଁ ଗଢ଼ି ଉଠୁଛି ଏହିସବୁ ସହର ଆର୍ଥିକ ଦୃଷ୍ଟିରୁ ଏହି ସହରଗୁଡ଼ିକ ବେଶ୍ ସମୃଦ୍ଧ ହେଲେ ଦିନେ ଯେଉଁ ସମୁଦ୍ର ଏହି ସହରଗୁଡ଼ିକୁ ରୁଦ୍ଧିମନ୍ତ କରିଥିଲା ଏବେ ସେହି ସମୁଦ୍ର କାଳ ସାଜିବାକୁ ଯାଉଛି ସମୁଦ୍ରରେ ଜଳପତନ ବୃଦ୍ଧି ପାଉଥିବାରୁ ଦିନେ ଏହି ସହରଗୁଡ଼ିକ ଅଚଳ ସାଗର ରହିଯିବ ବୋଲି ଆଶଙ୍କା କରାଯାଉଛି ଏଠାରେ ଆମେ ସାତ ଭାଇ କଥା ମନେ ପକାଇପାରିବା ଏହି ଗାଁ ଏବେ ସମୁଦ୍ର ଗର୍ଭକୁ ଯାଇସାରିଛି ଅତଏବ ଆଗାମୀ ଦିନରେ ଯଦି ସମୁଦ୍ର ପତନ ବୃଦ୍ଧି ପାଏ ତେବେ ବିଶ୍ୱର ବହୁ ସହର ଏମିତି ଅଚଳ ସାଗର ଗର୍ଭକୁ ଚାଲିଯିବ ତେବେ ଗବେଷଣା ଅନୁଯାୟୀ ବିଶ୍ୱରେ ସମୁଦ୍ର ପତନ ହାରାହାରି ଯେତିକି ବୃଦ୍ଧି ପାଉଛି ଏସିଆ ମହାସାଗରରେ ତାହା ତୁଳନାରେ ଅଧିକ ବୃଦ୍ଧି ଘଟୁଛି ପୂର୍ବରୁ ସମୁଦ୍ର ପତନରେ ଅସ୍ୱାଭାବିକ ପରିବର୍ତ୍ତନ ପ୍ରତି 100 ବର୍ଷରେ ଥରେ ଦେଖିବାକୁ ମିଳୁଥିବା ବେଳେ ଆସନ୍ତା 2050 ସୁଦ୍ଧା ଏହା ପ୍ରତି 6-9 ବର୍ଷ ଭିତରେ ଦେଖିବାକୁ ମିଳିବ ସାମ୍ପ୍ରତିକ ଆକଳନ ଅନୁଯାୟୀ 87 ଶେଷ ବେଳକୁ ପାରାଦୀପରେ ସମୁଦ୍ର ପତନ 1.93 ଫୁଟ ବୃଦ୍ଧି ପାଇବାକୁ ଥିବାବେଳେ କାଣ୍ଡାଲାରେ 1.87 ଫୁଟ ଓଖାରେ 1.96 ଫୁଟ ଭାଉନଗରରେ 2.70 ଫୁଟ ମୁମ୍ବାଇରେ 1.90 ଫୁଟ ମାରମାଗାଓରେ 2.06 ଫୁଟ ମାଙ୍ଗାଲୋରରେ 1.87 ଫୁଟ କୋଚିନ୍ 2.32 ଫୁଟ ଖିଦିରପୁର 0.49 ଫୁଟ ବିଶାଖାପାଟନାରେ 1.77 ଫୁଟ ଚେନ୍ନାଇ 1.87 ଫୁଟ ଏବଂ ତୁତି କୋରିନିରେ 1.9 ଫୁଟ ବୃଦ୍ଧି ପାଇବ ତେବେ ଜାତୀୟ ସଂଘର ରିପୋର୍ଟ ଅନୁଯାୟୀ 1880-1900 ମଧ୍ୟରେ ପୃଥିବୀର ତାପମାତ୍ରା 1.1 ଡିଗ୍ରୀ ବୃଦ୍ଧି ପାଇଥିଲା ଯାହାକି ଗତ 100 ବର୍ଷ ଭିତରେ ଦେଖିବାକୁ ମିଳିନଥିଲା ଅପରପକ୍ଷରେ 1991 ପ୍ରତିବର୍ଷ ବିଶ୍ୱର ତାପମାତ୍ରା ହାରାହାରି 0.2 ଡିଗ୍ରୀ ବୃଦ୍ଧି ପାଉଥିବା ପରିଲକ୍ଷିତ ହୋଇଛି ଅବଶ୍ୟ ଭିନ୍ନ ଭିନ୍ନ ବିଶେଷଜ୍ଞମାନେ ତାପମାତ୍ରା ସଂକ୍ରାନ୍ତରେ ଭିନ୍ନ ଆକଳନ କରୁଥିବା ଦେଖିବାକୁ ମିଳୁଛି ଏସବୁକୁ ଅନୁଶୀଳନ କଲେ ଆମେ ଏବେଠାରୁ ପରିବେଶ ପ୍ରତି ସଚେତନ ହେବା ସହ ତାପମାତ୍ରା ବୃଦ୍ଧିଜନିତ ସଙ୍କଟରୁ ମୁକୁଳିବାର ବାଟ ବାହାର କରିବା ଦରକାର ତେବେ ଆଗକୁ ଆସୁଛି ମହାସୁନାମି ସହରକୁ ଗିଳିଦେବ ସାଗର ଏବେଠୁ ସାବଧାନ ତେବେ ଏହାକୁ ନେଇ ଆଗକୁ ଅଧିକ ଡିଟେଲ୍ସ ଇନ୍ଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ ତ ଫ୍ରେଣ୍ଡସ୍ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ ସେ ପର୍ଯ୍ୟନ୍ତ ମୁଁ ରହିଲି ଜୟ ଜଗନ୍ନାଥ।